ଅପା ଆଲୋ ମଉନ ମୁହିଁ ତୁ ଏଡିକି ଧୀରେ ପାଟି ଡାକୁଛୁ। ଅପା ବୃଷ୍ଟିପାତ ହେଲାଣି ଲୁଗାଟି ନେଇଯାଅ। ନାଇଟି ପଡିଛୁ ତୁ ସେତେବେଳେ ନେଇକି ନିଜେ ରଖିବା କଥା ନୁହଁ। ଏମିତି ସ୍ୱାମୀ ସଂସ୍କୃତି ଟିଚର ଇଏ ତ ଧୀରେ ଧୀରେ କଥା ହବ, ସବୁ ଜିନିଷକୁ ନେଖେଇ ନାକେଇ କହିବ। ମଉନ ମୁହିଁ ପୋତାମି କାଙ୍କ ଏଇ ସବୁ ଚିତା କାଟନ୍ତି ସେ। ଅପା ଶବ୍ଦ ପ୍ରଦୂଷଣ ହବ, ଧୀରେ କଥା କୁହ। ଅପା ଆପଣଙ୍କ ଛତରୀକୁ ଟିକେ ମୁଁ ପ୍ରତି ପରମେଶ୍ୱର ନେଇକି ପନିପରିବା ଟିକେ ଆଣିଥାନ୍ତି। ଅପା ତମେ ପରା 3 ମାସ ହେଲାଣି ମୋର 500 ମୁଦ୍ରାକୁ ଆଜି ପର୍ଯ୍ୟନ୍ତ ଫେରେଇନ। ଖାଲି କଥା କହିବ, ମଧୁର ବଚନ ମାରିବ ଘନ ଘନ। ଅପା ଚିତ୍କାର ଜଲ୍ଦି ଯଦି ଅଧିକା କରିବ ମୋର କାନରୁ ରକ୍ତସ୍ରାବ ହବ। ଛତା ବେଣ୍ଟରେ ମାରିକି ତୋ ନାକ ଫଟେଇଦେବି। ବେଶୀ ଗପ ଜାଣିଛୁ। ଓହୋ ଆଲୋ କୁରକୁରି ଖାଉଛୁ? ଦେନ୍ ଦେଖିଆ କଣ ଖାଉଛୁ? ଅପା ଗୋଟେ ବାଳକ ଠାରୁ ଆପଣ ଭୂତେଇକି କୁରକୁରି ଖାଉଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ। ଆଉ ତମେ ଯୋଉ ସକାଳୁ ଉଠି ଯାଉଛ ମୋ ବଗିଚାର ପୁଷ୍ପ ଗୁଡିକ ଚୋରି କରୁଛ, ଏହା ଏକ ଫାଶୀନୀୟ ଅପରାଧ। ଫୁଲ ମୋ ମୁଣ୍ଡରେ ଲଗଉନି, ମୁଁ ଫୁଲ ପ୍ରଭୁ ଭଗବାନଙ୍କୁ ମୁଁ ଅର୍ପଣ କରୁ। କୁରକୁରି କଣ ମୁଁ ନେଇ କାହାକୁ ବାଣ୍ଟୁଛି? ମୁଁ ବା ମୋ ପେଟକୁ ଖାଉଛି। ଯାହା ପଚାରିବି ସେତିକି ଉତ୍ତର ଦବୁ, ନହେଲେ କଥା ଯଦି ଲମ୍ବେଇଥିବୁ ବେକ ସଣ୍ଡା ବିଧା ପକେଇବି ସିଧା। ଅପା ନାହିଁ ମୋ ପାଖରେ ଲବଣ ତୈଳ ବସେଇଛି, ମୁଁ ଡାଲି ଭିକ୍ଷା ମାଗୁଛି ତମକୁ।